ଆମେ ଚାଲିଲୁ ମଞ୍ଜୁଆତି ପତ୍ର ତୋଳିବାକୁ। ଆଗକୁ ଦଶହରା ଆସୁଛି, ତ ସେଥିପାଇଁ ମଞ୍ଜୁଆତି ଲଗେଇବି ମୁଁ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my channel. ତ ମୋ ଟୁଆଁ ଟୁଇଁ ଶୋଇପଡ଼ିଛନ୍ତି ଏବେ। ମୁଁ ଭାବିଲି କ'ଣ କରିବି ଆଜି ଦିନ ସାରା। ତ ଆଗକୁ ଯେହେତୁ ଦଶହରା ଆସୁଛି, ସେଥିପାଇଁ ଟିକେ ସାଜସଜ୍ଜା ନହେଲେ ହେବନି, କାହିଁକିନା ଶାଢ଼ୀ ଫାଢ଼ୀ ସବୁ ତ କିଣା ସରିଛି। ବଟ୍ ଶାଢ଼ୀଟା ଦେଖେଇନି, ଦେଖେଇବି, ଯେହେତୁ ଆସିନି ଶାଢ଼ୀଟା। ତ ବୋଉ କହିଲା ମଞ୍ଜୁଆତି ଅଛି, ମଞ୍ଜୁଆତି ଗଛ ବାରିପଟେ, ତ ସେଇଟାକୁ ବାଟିକି ଲଗେଇଦେ, ମେହେନ୍ଦି ଲଗେଇବା ଅପେକ୍ଷା ଏଇଟା ଭଲ। ତ ସେଥିପାଇଁ ଆମେ ଚାଲିଲୁ ମଞ୍ଜୁଆତି ପତ୍ର ତୋଳିବାକୁ। ଏଇଟା କେତେ ଛୋଟ ଗଛ ଥିଲା, ନାଇଁ କିଲୋ ବୋଉ? ବୋଉ, ଏଇଠି ସାପ ସୁପ ନାହାନ୍ତି ତ ବୋଉ? ଏଇଟା ହଉଛି ମଞ୍ଜୁଆତି ଗଛ। ସମସ୍ତେ ଦେଖିଛନ୍ତି, ବଟ୍ ଆମ ବାରିରେ ଅଛି, ମୁଁ ସେଇଟା ଦେଖାଉଛି। ଏଇଟା ହଉଛି ମଞ୍ଜୁଆତି ଗଛ। ବୋଉ, କେତେ ଥର ଉଠିଲା ଲୋ ଏଇଟା ଗଛଟା? ଗୋଟେ ଥର ମରି ଯାଇଥିଲା ବୋଧେ। ଏଇଟା ଗାଁରୁ ମୋ ଖୁଡ଼ିର ଭାଇ ପଠେଇଥିଲା। ମୋ ପ୍ରଭାକର ରହିଲା। ଆଚ୍ଛା, ସରି, ମୋ ମାଉସୀର ପୁଅ ଆଣି ଦେଇଥିଲା ଏ ଗଛ। କେତେ ଥର ଉଠିଲା ଲୋ? ଗୋଟେ ଥର ମରି ଯାଇଥିଲା ନାଇଁ କି? ଆଉ ଗୋଟେ ଥର କରି ଉଠିଲା, ଆଉ ଟିକେ ମାନେ ଶୁଖି ଯାଇଥିଲା ନାଇଁ କି? ହଁ, ଦୁଇଟା ଗଛ ପୋତା ହେଇଥିଲା। ଗୋଟେ ଗଛ ତ ବଞ୍ଚିଲାନି, ମରିଗଲା। ତ ଏଇ ଗଛଟା ହେଇଛି। ଏଇଠି ସମସ୍ତେ ଆସନ୍ତି ଏଇଠି ନେବା ପାଇଁ। ସେଇଟା ତ ଏବେ ଏଇ ଟାଇମ୍ରେ ବେଶୀ ପତ୍ର ହେବ ନାଇଁ କି? ଟିକେ ଯେହେତୁ ବର୍ଷା ପାଣି ଟିକେ ବାଜୁଛି, ଏଇ ଟାଇମ୍ରେ ବେଶୀ ପତ୍ର ହେବ। ଯେହେତୁ ବାରିପଟେ ଆମର ସ୍ପେସ୍ ଅଛି, ତ ସେଥିପାଇଁ ଯେକୌଣସି ଗଛ ଲଗେଇ ଦେଉଛି ବୋଉ। ୟାର ମଞ୍ଜୁଆତି ଗଛର ଚେର, ମୋତେ ଟିକେ ଭୟ ଲାଗୁଛି ରହିବା ପାଇଁ, କାହିଁକିନା ଘାସ ସବୁ ବେଶୀ ଅଛି, କାଳେ ପୋକ ଜୋକ ଚୋବେଇ ଦେବ। ତ ଏ ମଞ୍ଜୁଆତି ଗଛର ଚେର ମଧ୍ୟ ମାନେ ଔଷଧରେ କାମରେ ଆସୁଛି, ଔଷଧ ୟୁଜ୍ ହେଉଛି। ମୁଁ ଜାଣିନଥିଲି। ମଝିରେ ମାନେ ଦୁଇଟା ଲୋକ, ସେମାନେ ଦେଖିଥିବେ ବୋଧେ ବାହାର ପଟୁ, ଦୁଇଟା ଲୋକ ଆସିକି କହିଲେ ଯେ ଆମକୁ ମଞ୍ଜୁଆତି ଗଛର ଚେର ଟିକେ ଦରକାର। ତ ବୋଉ ପଚାରିଲା କ'ଣ ପାଇଁ? ନା, ଗୋଟେ ଔଷଧ ତିଆରି ହେବ। ତ ସେଦିନରୁ ଆମେ ଜାଣିଲୁ ଯେ ମାନେ ମଞ୍ଜୁଆତି ଗଛର ଚେର ମଧ୍ୟ ଔଷଧ ରୂପରେ କାମ ଦେଉଛି। ତ ଏଇଟା ହେଉଛି ଅଁଳା ଗଛ। ଏଇଟା ଏଇଟା ଆକ୍ଚୁଆଲି ମଝିରେ କାଳବୈଶାଖୀ ବର୍ଷା ହେଇଥିଲା, ମାନେ ଗଲା ବର୍ଷ, ହଁ, ଗଲା ବର୍ଷ କାଳବୈଶାଖୀ ବର୍ଷା ହେଇଥିଲା। ତ ଏ ଗଛ ମାନେ ପୁରା ନଇଁ ପଡ଼ିଥିଲା ପୁରା, ମାନେ ମୂଳରୁ ଭାଙ୍ଗିନି, ମୂଳରୁ ଉପୁଡ଼ିନି, ମାନେ ପୁରା ନଇଁ ପଡ଼ିଥିଲା। ତ ସେଇଟା ଯାହା ଯେତିକି ସବୁ ନଇଁ ପଡ଼ିଥିଲା, ସେଇଟାକୁ ତ ପୁଣି ଆଉଥରେ ଛିଡ଼ା କରିହେବନି। ତ ସେଇଠୁ ତାର ଅଧା କାଟିକି ଆଉ ଅଧା ଗଣ୍ଡି ରହିଯାଇଥିଲା ଏଇଠି। ତ ସେଇଠୁ ପୁଣି କେତେ ସୁନ୍ଦର ଗଛ ହେଇଯାଇଛି, ଅଁଳା ଗଛ। ଏଇଟାକୁ ମୋ ବୋଉ ଡେଲି ପୂଜା କରେ ଏଇଠି, ଏ ଅଁଳା ଗଛ ମୂଳେ। ଆଉ ଏଇଟା ହେଉଛି ଆମର ଆମ୍ବ ଗଛ। ଏ ଆମ୍ବ ଏତେ ମିଠା, ମାନେ ବାବା ଆଣିଥିଲେ ଆମର। ଏଇଟା ଗୋଟେ ଆମ୍ବ ଗଛ, ସେଇଠି ସେ ମଞ୍ଜୁଆତି ଗଛ ପାଖରେ ଗୋଟେ ଆମ୍ବ ଗଛ ଅଛି। ଏଇଟା ବାବା ବ୍ରହ୍ମପୁରରୁ କିଣିକି ଆଣିଥିଲେ, ହାଇବ୍ରିଡ଼ ଆମ୍ବ ଗଛ। ଏତେ ମିଠା ଆମ୍ବ, ମାନେ ପାଚିଲେ ମିଠା, କଞ୍ଚାରେ ବି ଆପଣ ଖାଇପାରିବେ। କଞ୍ଚାରେ କିଛି ନାହିଁ, ଏତେ ଖଟା ବି ନାହିଁ। ତ ଆସିଗଲା ଆମର ମଞ୍ଜୁଆତି ପତ୍ର। ବୋଉ ଏବେ ବାଟିବ, ମୁଁ ଲଗେଇବି। ବୋଉ, ଚାଲ। ତତେ କ'ଣ ପାଇଲ ଏତେ ଲାଜ ଭିଡ଼ିଓ ଆସିବା ପାଇଁ? ଖାଲି କାମ କରୁଛୁ, ଖାଲି ଦେଖା ସିନା ମତେ ତୁ ଖାଲି କାମ କରିବୁ, ମୁଁ ଖାଲି ଦେଖେଇବି। ହଉ, ବାଟିବ ଏବେ ବୋଉ, ଶିଳରେ ବାଟିବ। ବୋଉ, ଶିଳରେ ବାଟିବୁ ପରା? ନାଇଁ, ବାଟି ଦେ। ହାତ ନାଲି ହେଇଯିବ। ହଉ, ତୁ ବି ଲଗେଇଲା ଭଳିଆ ହେଇଯିବ। କେତେ ବଢ଼ିଆ ପତ୍ର। ଆଉ ଏମିତି ସିଜନ୍ ଆସିବ, ମାନେ ପତ୍ର ବି କିଛି ନଥିବ, ହେଲେ ମଧ୍ୟ ସେ ଖୁଣ୍ଟା ଗଛଟାରେ ଆସିବେ ସବୁ ତୋଳିବା ପାଇଁ ମଞ୍ଜୁଆତି ପତ୍ର। ବାଟିବା ଷ୍ଟାର୍ଟ ହେଲା। ମୋ ବୋଉର ହାତ କେତେ ନାଲି ହେଇଯାଇଛି ବାଟିକି, ତାକୁ ଆଉ ଲଗେଇବାକୁ ପଡ଼ିବନି। ଏଇଠି ବଟା ହେଇଗଲା ମଞ୍ଜୁଆତି। ତୁ ଲଗେଇବୁ କି ଆଉଥରେ? ଲଗଉନୁ ଆଉ ଟିକେ? ହଉ, ମୁଁ ଟିକେ ଲଗେଇବି, ତାପରେ ଭାଉଜଙ୍କ ପାଇଁ ଟିକେ ରଖିଦେଇଥିବି। ଭାଉଜ ଆସିଲେ ଲଗେଇବେ। ତ ସିଏ ପଳେଇଛନ୍ତି ଅଫିସକୁ, ସେ ଆସିଲା ପରେ ଲଗେଇବେ। ଗୋଟେ ହାତରେ ଲଗେଇ ଦେଇଛି, ଆଉ ଗୋଟେ ହାତରେ ଲଗେଇନି, କାହିଁକିନା ଏବେ ଭିଡ଼ିଓ ଏଡ଼ିଟିଂ କରି ଅପଲୋଡ଼ କରିବାର ଅଛି, ତ ସେଥିପାଇଁ ଲଗେଇନି। ତାପରେ ବି ଭାଉଜ କହିଛନ୍ତି ଯେ ମୋ ପାଇଁ ପ୍ରସାଦ ଆଣିବେ, କାହିଁକିନା ଖଲିକୋଟରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ତ ସେ ଜଗନ୍ନାଥ ମନ୍ଦିରରେ ଆଜିଠୁ ମାନେ ପ୍ରସାଦ ରନ୍ଧା ଷ୍ଟାର୍ଟ ହେବ। ତ ସେଥିପାଇଁ ଆଜି ଯେହେତୁ ଫାଷ୍ଟ ଫାଷ୍ଟ ଡେ, ତ ସେଥିପାଇଁ ମୋ ପାଇଁ ଆଣିବେ କହିଛନ୍ତି ଭାଉଜ। ତ ମଞ୍ଜୁରୀ ଯଦି ଲଗେଇଥିବି ତ ଖାଇ ତ ପାରିବିନି, ତ ସେଥିପାଇଁ ଆଉ ଲଗେଇନି। ଆପଣମାନେ କେମିତି କ'ଣ ଦଶହରା ପାଇଁ ପ୍ରିପାରେସନ୍ ସବୁ କରିଛନ୍ତି? ଆଉ ଯଦି କରିନାହାନ୍ତି ତ ଜଲ୍ଦି ଷ୍ଟାର୍ଟ କରିଦିଅନ୍ତୁ, କାହିଁକିନା ଆହୁରି ବହୁତ କମ୍ ଦିନ ରହିଲା। ମୋର ତ ମଞ୍ଜୁଆତିରୁ ଷ୍ଟାର୍ଟ ହେଇଗଲାଣି। ତ ଆଗକୁ ଦେଖୁଛି କେମିତି କ'ଣ ମୁଁ ଦଶହରା ପାଇଁ ସବୁ ପ୍ରିପେୟାର କରୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଏ ଭିଡ଼ିଓଟି ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ମୋ ଚ୍ୟାନେଲକୁ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ତ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ, ଆଉ ନିଶ୍ଚିତ ଭାବେ କମେଣ୍ଟରେ ମୋତେ ଲେଖିକି ଜଣାଇବେ ଯେ ମୋ ମଞ୍ଜୁଆତି କେମିତି ହେଇଛି। ତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଟାଟା।